ରୋଷେଇ କରୁଛ? ସନ୍ତୁଳା। ସନ୍ତୁଳା ଗ୍ୟାସ୍ ବା। ଚାଲ, ସେତିକି ଥାଉ। ନାଇଁ। ହେଇନି, ବନିନି? ନା। ହଉ, ମୋ ପୁଅ ମତେ ରୋଷେଇ ହଉଛି। ହୁଁ। ମୁଁ ରୋଷେଇ କରୁଛି। କ'ଣ ଲୁଚେଇ କରୁଛ? ସନ୍ତୁଳା। ଏଇଟା ତ ସନ୍ତୁଳା ନୁହଁ, ତରକାରୀ ବନାଉଛ? ହଁ। ବୁଟ ତରକାରୀ ମୁଁ ବସେଇଛି। ପୁଅ ମୋର କହୁଛି, ହେଲ୍ପ କରୁଛି। ଆଉ ଗୋଟେ ପିଲା ସବୁବେଳେ କହୁଛି ମୁଁ ରୋଷେଇ କରିବି। କେଜାଣି ବଡ଼ ହେଲେ କ'ଣ କରିବ? ହଁ, ମୁଁ ରୋଷେଇ କରୁଛି। କ'ଣ ରୋଷେଇ କରୁଛ? ମୁଁ ବୁଟ ତରକାରୀ। ବୁଟ ତରକାରୀ? ହଁ। ବୁଟ ଅଛି? ହଁ। ଧନିଆ ପତ୍ର ପଡ଼ିବ? ହଁ, ଖାଇବାନି। ହଉ। ପକେଇ ପକ। ଆରେ ଆରେ, ଦେଖ, ମୁଁ ରୁଟି ବନଉଥିଲି ବୋଲି ରଖିଥିଲି ବେଲଣା ପିଡ଼ିକାଠି, ଧନ ତାକୁ ଧରିକି ଆଣି ଏଠି ହାଜର। କ'ଣ କରିବ ମଣିଷ? ସବୁବେଳେ ଯେକୌଣସି କାମ କର, ମୁଁ କରିବି। ଲାଗୁଛି ଧନ ମୋର ବହୁତ ହେଲ୍ପଫୁଲ୍ ପିଲାଟି ହେବ। ଛୋଟ ପିଲାଙ୍କୁ ତ ଏଇସବୁ କାମ ଦେବା କଥା ନୁହେଁ, ମୁଁ ବି ଦେବାକୁ ଚାହେଁନି। ହେଲେ ଯେହେତୁ ଏକୁଟିଆ ରହୁଛି, ସବୁ କାମ ପାଇଁ ସେ ଜିଦ୍ କରେ। ଉପରବେଳା ସମୟ, ସବୁ କାମ ସାରି ସନ୍ଧ୍ୟାକୁ ରୋଷେଇ ପାଇଁ ବାହାରିଲା ବେଳକୁ ଦେଖ ବାବୁ ଏଠି ମୋର ହେଲ୍ପର। ଯେତେବେଳେ ଯେଉଁ କାମ କରିବି, ଦିଅ ମୁଁ କରିବି। ବାବୁ, କ'ଣ କରୁଛ? ପିଠା। ପିଠା? କି ପିଠା ଏଇଟା? କି ପିଠା? କି ପିଠା? ପିଠା। ଇଆଡ଼େ ନେଲ, କି ପିଠା? ଚକୁଳି ପିଠା। ତମେ ଖାଇବ ଚକୁଳି ପିଠା? ଆଉ କ'ଣ ଖାଇବ ତା ସହିତ? ଚକୁଳି ପିଠା ସହିତ ମୁଁ ଏଠି ଡାଲମା ବନେଇଛି, ମୋ ପୁଅ ଖାଇବ। ଆଉ କ୍ଷୀର ତ ପିଉନି, ଖାଉନି, କିଛି ନାହିଁ। ଖାଲି ଖାଇବି ଖାଇବି, ଖାଇବା ପାଇଁ କ'ଣ ଦେଖିବ? ଦେଖୁନ। ଏଇଥିପାଇଁ ମୁଁ ବହୁତ ଜଲ୍ଦି କେମିତି କାମ ସାରିକି ସେ ଶୋଇଥିଲା ବେଳେ ବହୁତ ଚେଷ୍ଟା କରେ। ହେଲେ ଯେହେତୁ ବଡ଼ ହେଲାଣି, ସେ ଆଉ ବେଶୀ ଶୋଉନି।